ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ ଆମେ ଦେଖିବା କନ୍ଧମାଳ ଜିଲ୍ଲା ଗୁଦେଇଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଗୁଡ୍ରିପଡ଼ିର ମୁର୍ଶେଡ୍ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲର ଗୌରବ ବିଷୟରେ ଆଉ ଏ ହସ୍ପିଟାଲର ଇତିହାସ ବିଷୟରେ। ଏହି ହସ୍ପିଟାଲ BMS ମିଶନାରୀ R.FLETCHER ମୁର୍ଶେଡଙ୍କ ନାମରେ ନାମିତ ହୋଇଥିଲା। ତାଙ୍କ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ତାଙ୍କ ସହଧର୍ମିଣୀ ମିସେସ୍ ମୁର୍ଶେଡ ଏହି ହସ୍ପିଟାଲଟି ଆରମ୍ଭ କରିଥିଲେ। ଯେତେବେଳେ ଡକ୍ଟର R.FLETCHER ମୁର୍ଶେଡ BMS ର ସେକ୍ରେଟାରୀ ଥିଲେ, ତାଙ୍କ କାର୍ଯ୍ୟକାଳ ସମୟରେ ଶ୍ରୀ ମୁର୍ଶେଡ 1906 ମସିହାରେ ସେ କନ୍ଧମାଳ ଗସ୍ତରେ ଆସିଥିଲେ। ଏହି ସମୟରେ କନ୍ଧମାଳ ଜିଲ୍ଲାର ଗମନାଗମନ ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା କୌଣସି ପ୍ରକାର ନଥିଲା। ସେଥିପାଇଁ ଏହି ଅଞ୍ଚଳର ଅଧିବାସୀମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ, ଯାହା ଦେଖି ମୁର୍ଶେଡ ମର୍ମାହିତ ହୋଇ ପଡ଼ିଥିଲେ। ଆଉ ସେହି ସମୟରେ ସିଦ୍ଧାନ୍ତ ନେଇଥିଲେ ଯେ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ BMS ମେସିନ୍ ପକ୍ଷରୁ ଏକ ମେଡିକାଲ ସ୍ଥାପନ କରିବା ନିମନ୍ତେ ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ଯେତେବେଳେ ଇଂଲଣ୍ଡକୁ ଫେରିଗଲେ ଆଉ ତାଙ୍କର ଦେହାନ୍ତ ଘଟିଲା, ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ତାଙ୍କ ସହଧର୍ମିଣୀ 1939 ମସିହା January 13 ତାରିଖରେ ଏହି ମେଡିକାଲଟି ସ୍ଥାପନ କରିଥିଲେ। ବର୍ତ୍ତମାନ ଆମେ ଓଡ଼ିଶାର ସର୍ବପୁରାତନ ମିଶନ ହସ୍ପିଟାଲ MMC ରେ ଅଛୁ। ଆଉ ଆମ ସହିତ ଅଛନ୍ତି ମେଡିକାଲର CEO ପ୍ରଦୀପ ଚନ୍ଦ୍ର ମଲ୍ଲିକ। ଆଉ ତାଙ୍କୁ ମଧ୍ୟ ପୂର୍ବରୁ ଆମେ ତ ତାଙ୍କ ସହିତ ଆଲୋଚନା କରୁଥିଲୁ ମେଡିକାଲ ବିଷୟରେ, ସେ ଇତିହାସ ବିଷୟରେ। ତମେ ବର୍ତ୍ତମାନ ଏହି ଅତ୍ୟାଧୁନିକ ଅପରେସନ ଥିଏଟର ଅଛୁ, ଯାହାକି 1939 ମସିହାରେ ଏତେ ସୁନ୍ଦର ଜ୍ଞାନ କୌଶଳର ଏଠି ଯନ୍ତ୍ରପାତି ଲାଗିଛି, ଯାହାକି ସବୁ ପ୍ରକାର ଅପରେସନ ହେଉଥିଲା। ତ ଏ ଅଞ୍ଚଳର ଗରିବ ନିରୀହ ଆଦିବାସୀ ଜନସାଧାରଣ ବହୁତ ଉପକୃତ ହେଉଥିଲେ, କିନ୍ତୁ ପରେ ଏହା ବନ୍ଦ ହୋଇଥିଲା। ବର୍ତ୍ତମାନ ଏହା ଏକ ପ୍ରକାର ଅସହାୟ ଅବସ୍ଥାରେ ଅଛି, କିନ୍ତୁ ମେଡିକାଲ CEO ଯିଏକି ଦାୟିତ୍ୱରେ ଅଛନ୍ତି ସେ ତାଙ୍କର ଚେଷ୍ଟା ଚଳାଇଛନ୍ତି ମେଡିକାଲ କେଉଁ ପ୍ରକାର ଭାବରେ ପୁନରୁଦ୍ଧାର କରାଯିବ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ଥିଏଟର ବିଷୟରେ। ଆଜ୍ଞା, ଥିଏଟରଟା କେବେ ହୋଇଥିଲା? ଏଇଟା ଆମମାନଙ୍କର ଯାହା ଷ୍ଟ୍ରିକ୍ଟଲି ଆମେ ରେକର୍ଡ ପାଉନୁ, ତଥାପି ଏଇଟା 1945 ମସିହା 1945 ମସିହାରେ ଯେହେତୁ ଆମମାନଙ୍କର ଆରମ୍ଭ ହେଲା ଛୋଟ ବିଭିନ୍ନ ତା'ପର ସମୟକ୍ରମେ ସେଇଟା 1945 ତ ଏଇଟା ଦେଖୁଛୁ କ'ଣ ଆକ୍ଚୁଆଲି ଜିନିଷଟା କ'ଣ ଏଇ ଯେଉଁ ଜିନିଷ ଆମେ ଦେଖୁଛୁ ସେଇଟା ହେଉଛି ଆମମାନଙ୍କର ଆନେସ୍ଥେସିଆ ଦେବା ପାଇଁ ସେଇଟା ଗୋଟେ ମେସିନ୍। ଆଉ ଏପଟେ ଆପଣମାନେ ଯେତେ ଇନ୍ଷ୍ଟ୍ରୁମେଣ୍ଟ ଦେଖୁଛନ୍ତି ତାଳୁ ତଳିକା ପର୍ଯ୍ୟନ୍ତ ଯେତେ ପ୍ରକାର ସର୍ଜରୀ ହୋଇପାରିବ ପ୍ରତ୍ୟେକ ସର୍ଜରୀ ଆମେ ହସ୍ପିଟାଲରେ କରୁଛୁ। 1949 ମସିହା 1940 1950 1950 ମସିହାରେ ଚାଲୁଛି। ତ ଆମେ ଦେଖୁଛେ ଯନ୍ତ୍ରପାତି ଏତେ ଗୁଡ଼ ଗୁଡ଼ ଉନ୍ନତ ମାନର। ବର୍ତ୍ତମାନ ଆପଣ ତ ସବୁ ମେଡିକାଲରେ ଇଏ କରୁଛନ୍ତି, ତ ସେ ଏବେର ଯନ୍ତ୍ରପାତି ଆଉ ଏ ଯନ୍ତ୍ରପାତି ମଧ୍ୟ ଡିଫରେଣ୍ଟ କ'ଣ ଅଛି? ଏଇ ଯନ୍ତ୍ରପାତି ସବୁ ଇମ୍ପୋର୍ଟ ହୁଏ, ଅନ୍ୟ ଦେଶକୁ ଆସିଥିଲା, ମୋଷ୍ଟଲି ଇଂଲଣ୍ଡରୁ ଆସିଥିଲା। ଆପଣ ଯଦି ଏଇଟା ଦେଖିବେ ମୋଷ୍ଟଲି ମୋରିଆ ହସ୍ପିଟାଲ ସେମାନେ ବାପ୍ଟିଷ୍ଟ ଚର୍ଚ୍ଚ ପଠେଇଥିଲେ ସେମାନେ। ଏହିସବୁ ଗୁଡ଼ାକ ନିହାତି ବହୁତ ଉନ୍ନତ ମାନର, କିନ୍ତୁ ମୁଁ କହିବି ଏ କଥା ଏଇଟା ସତ ଯେ ବର୍ତ୍ତମାନ ଆହୁରି ଡେଭଲପ୍ ଇନ୍ଷ୍ଟ୍ରୁମେଣ୍ଟ ଆସିଲାଣି, କିନ୍ତୁ ମୁଁ କହିବି ଗୋଟେ ବିଷୟକୁ ମନେ ପକେଇବା ପାଇଁ କହିବି। ଏଠିକାର ଜଣେ ମେଡିକାଲ ଡକ୍ଟର ଥିଲେ ଯିଏକି ଗୋଲ୍ଡ ମେଡାଲିଷ୍ଟ ଥିଲେ, ଆଉ ସିଏ ପରମ୍ପରୀ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ ଥିଲେ। ଆଉ ସିଏ ଏ କଥା କହୁଥିଲେ ଯେ ଏଇଠି ଯେଉଁ ପ୍ରକାର ମେଡିସିନ୍ସ ଏଇଠି ଯେଉଁ ପ୍ରକାର ସବୁ ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ସେଟା ମାନେ ମେଡିକାଲ କଲେଜରେ ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ଅଛି ତାହାକୁ ଗୋଟେ ବେଟର କ୍ୱାଲିଟିର ଇନ୍ଷ୍ଟ୍ରୁମେଣ୍ଟ ଅଛି, ଏମିତି ଟାଇପ୍ର। ତ ଆମେ ମଧ୍ୟ ବହୁତ ଗୁଡ଼ିଏ ଯନ୍ତ୍ରପାତି ଅଛି,
ଏଇଟା ଷ୍ଟେରିଲାଇଜେସନ ପାଇଁ ୟୁଜ୍ ହେଉଥିଲା। ଏପଟେ ଆପଣମାନେ ଦେଖୁଛନ୍ତି ଯେତେ ପ୍ରକାର ଯନ୍ତ୍ରପାତି ସର୍ଜରୀ ପାଇଁ ୟୁଜ୍ ହେଉଥିଲା, ସେଗୁଡ଼ାକ ମଧ୍ୟ ଷ୍ଟେରିଲାଇଜେସନ ପାଇଁ ୟୁଜ୍ ହେଉଥିଲା। ଏସବୁ ଗୁଡ଼ାକ ସେଇ ସମୟରେ ଯେଉଁ ଫାସିଲିଟି ଅଛି ସେ ସମୟକୁ ଦେଖିକିରି ମାନେ ଯେତେବେଳେ କି ପେସେଣ୍ଟ ଖଟିଆରୁ ଉଠିକିରି ଏକ୍ସରେ ରୁମ୍ ପର୍ଯ୍ୟନ୍ତ ଆସିପାରିବନି, ସେ ଯୋଗୁଁ ନେଇକି ଯିବେ ଆଉ ଏକ୍ସରେ ପେସେଣ୍ଟ ସେମାନେ ଅପରେସନ ଥିଏଟର ପ୍ରାୟ 85-95 ଇଭେନ୍ ଆମମାନଙ୍କର 2008-09 ଏଇଠି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲା ଆଉ ସେ ସର୍ଜରୀ ପ୍ରାୟ 2008 ପର୍ଯ୍ୟନ୍ତ କରୁଥିଲେ। ବହୁତ ପ୍ରକାର ସାହାଯ୍ୟ କରିବା ପାଇଁ ସେମାନଙ୍କ ଆସିଛି ଧୈର୍ଯ୍ୟର ସହିତ ଦୀର୍ଘ 16 ବର୍ଷ ହେଲାଣି ମୁଁ ଏଠି ଅଛି। ମୋତେ ବି ଅପେକ୍ଷା କରିବାର ଆବଶ୍ୟକତା ଥିଲା, ଏଠି ସଂଯୁକ୍ତ ହେଇକି ରହିବାର ଆବଶ୍ୟକତା ଥିଲା, ସ୍ୱାର୍ଥ ତ୍ୟାଗ କରିବା ଆବଶ୍ୟକତା, ନମ୍ରତାର ଆବଶ୍ୟକତା ଥିଲା। ସେ ତାର ଫଳସ୍ୱରୂପ ଆମେ ଆସ୍ତେ ଦେଖୁଛୁ ଯେ 2020 ମସିହାରେ ଅନେକ ଆମେ ବହୁତ ପ୍ରକାର ସମ୍ଭବ କରୁଛୁ ଯେଉଁଟାକି ଆମକୁ ଏନକରେଜ୍ କରୁଛୁ। କିନ୍ତୁ ମୁଁ ଅନୁରୋଧ କରିବି ଯେ ଟିକେ ମୋଟା ଆକାରରେ ଆମକୁ ସମସ୍ତେ ବନ୍ଧୁମାନେ ଯଦି ଜାଣନ୍ତି ଭଲ ଭାବେ ସ୍ପଷ୍ଟ ଭାବରେ ଜାଣନ୍ତି, ଆମ ସହିତ ବିଚାର ବିମର୍ଶ କରନ୍ତି, ଆମ ସହିତ କଥାବାର୍ତ୍ତା କରନ୍ତି, ଆମ ଆକ୍ଟିଭିଟିସ୍କୁ ଦେଖିକି ଯଦି ଇନଭଲ୍ଭ ହୁଅନ୍ତେ ତାହେଲେ ବହୁତ କିଛି ବିଷୟ କରିବା। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଡକ୍ଟର ସିଓ ଯେ ଡକ୍ଟର ମଲିକ, ସେ ଅପରେସନ୍ ଥିଏଟର ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସହିତ ଆଲୋଚନା କରିଛନ୍ତି। ତ ମେଡ଼ିକାଲ କେଉଁ ପ୍ରକାର ଭାବରେ ପୁନରୁଦ୍ଧାର ହେଇପାରିବ ସେଇଟା ପାଇଁ ମଧ୍ୟ ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ଯାହାକି ପ୍ରଥମେ 100 ଶଯ୍ୟା ପୁଣି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏହି ମେଡ଼ିକାଲରେ 140 ଶଯ୍ୟା ବିଶିଷ୍ଟ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆପଣଙ୍କୁ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ପ୍ରେମାନନ୍ଦ ପଣ୍ଡା, ମୁଁ ଏଠିକାର ଗୋଟେ ଇଲେକ୍ଟ୍ରିସିଆନ, ମୋର ଇଲେକ୍ଟ୍ରି ଦୋକାନଟେ ବି ଅଛି। ତ ବର୍ତ୍ତମାନ ଉଦୟଗିରି ସ୍ୱାସ୍ଥ୍ୟ ଚିକିତ୍ସା ସେବା କେଉଁ ପ୍ରକାର ଅଛି? ଉଦୟଗିରିରେ ସ୍ୱାସ୍ଥ୍ୟ ସେବା ସେ ପୁରା ବିପଦ, ଯେଉଁ ପ୍ରକାର କି ଲୋକଙ୍କର ଏଠି ଡିପେଣ୍ଡ କରିବାକୁ ମଧ୍ୟ ସେମାନେ ନାରାଜ। ଏଠି ଗୋଟେ ନିହାତି ମେଡ଼ିକାଲର ଆବଶ୍ୟକ ଅଛି ଆଉ ନିହାତି ହେବାଟା ବି ଦରକାର। ବର୍ତ୍ତମାନ ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟା କେମିତି ସେବା ଯୋଗାଇ ଦିଆଯାଉଛି? ସେଇଟା ଉପରେ ଡାକ୍ତର ତ ବର୍ତ୍ତମାନ ଅଭାବ ଅଛି, ଷ୍ଟାଫ୍ ବି କମ୍ ଅଛନ୍ତି, ଏଇଭଳିଆ ଭିତରେ ଚାଲିଛି ଏମିତି। କିନ୍ତୁ ଲୋକଙ୍କର ବହୁତ ଅସୁବିଧା, କେତେଦିନେ ହାଇସ୍କୁଲରେ ଚାଲିଲା, କେତେଦିନ ଚାଲିଲା, ଆଉ ଏଇଭଳିଆ ପରିସ୍ଥିତି ସେଇଟା ଚାଲିଛି। ତ ବର୍ତ୍ତମାନ ଆମର MMC ହସ୍ପିଟାଲ ଯେଉଁଟାକି ଅତି ପୁରାତନ ହସ୍ପିଟାଲ ମିଶନ ହସ୍ପିଟାଲ, ସେଇଟା ବର୍ତ୍ତମାନ ପୁନରୁଦ୍ଧାର ହେବାର ବହୁତ ପୁରାତନ ଆମେ ଜାଣିବାଠୁ, ଆମେ ଏ ହସ୍ପିଟାଲରେ ଜନ୍ମ ହୋଇଛୁ। କିନ୍ତୁ ଏ ହସ୍ପିଟାଲରେ କେତେ କେତେ ଲୋକ, ମହାନ ମହାନ ବ୍ୟକ୍ତି ଏଠି ଉପକୃତ ହୋଇଛନ୍ତି, ସ୍ୱାସ୍ଥ୍ୟର ଉନ୍ନତି ହୋଇଛି, ଆଉ ଏଇଟା ନିହାତି ହେବା ଆବଶ୍ୟକ। ଜାତି ଧର୍ମ ନିର୍ବିଶେଷରେ ଏଇ ମେଡ଼ିକାଲ ନିହାତି ଆମକୁ ଆବଶ୍ୟକ। ଦୟାକରି ଯଦି ଜର୍ମାନ କି MMC ହେଡ଼୍ରୁ ଗୋଟିଏ ଗୋରା ଲୋକ ଡାକ୍ତର ଆସନ୍ତି, ବହୁତ ଭଲ ହେବ, ଲୋକଙ୍କର ମଙ୍ଗଳ ହେବ, ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ MMC ହସ୍ପିଟାଲରେ ସେମାନେ ଗଲେ ବି ନିଶ୍ଚୟ ସେମାନେ ଆରୋଗ୍ୟ ଭାବରେ ଚିନ୍ତା କରୁଛନ୍ତି। ଏମିତି କୌଣସି ଗୋଟେ ଇନ୍ସିଡେଣ୍ଟ ଅଛି କି ଘଟଣା ଅଛି କି ଯେଉଁଟାକି MMC ହସ୍ପିଟାଲରେ ଯେଉଁ ରୋଗଟା ସୁସ୍ଥ ହୋଇଥିଲା, ଆପଣମାନେ କିଛି ଜାଣିଛନ୍ତି କି ସେମିତି କିଛି? ଏଇଟା ଅତି ପୁରାତନର ହସ୍ପିଟାଲ, କୌଣସି ଆମେ ଜନ୍ମ ନ ହେବା ପୂର୍ବର ଇଏ ହସ୍ପିଟାଲ। ଏଠି ଲୋକଙ୍କର ଆତ୍ମବିଶ୍ୱାସଟା ବହୁତ, ଲୋକଙ୍କର ଆତ୍ମବିଶ୍ୱାସ ବହୁତ। ଏଠି ମ୍ୟାଲେରିଆ ରୋଗର ଏଠି ପ୍ରଥମ ଲୋକ ଆରୋଗ୍ୟ ହୋଇକି ଯାଉଥିଲେ ମ୍ୟାଲେରିଆ ରୋଗ ପାଇଁ, ତାପରେ ସବୁ ପ୍ରକାର ରୋଗ ହେଲା, ସବୁ ପ୍ରକାର ରୋଗର ମଧ୍ୟ ଆରୋଗ୍ୟ ହୋଇକି ହେଉଛନ୍ତି। ଇଏ ନିଶ୍ଚୟ ହେବେ ଆଉ ଭଗବାନଙ୍କର ସେଠି ମଧ୍ୟ ଆଶୀର୍ବାଦ ଅଛି। କେଉଁ ପୁରାତନ ହସ୍ପିଟାଲ, ଏଠି କେଡ଼େ କେଡ଼େ ଲୋକ, କେତେ କେତେ ଲୋକ ଏଠି ଆସିକି ଯାଇଛନ୍ତି, ଏଇଟା ନିହାତି ହେବା ଆବଶ୍ୟକ। ତ ଆପଣମାନେ କ'ଣ କ'ଣ କହିବାକୁ ଚାହାନ୍ତି, ଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି MMC ହସ୍ପିଟାଲ ବିଷୟରେ? ଏଇ MMC ହସ୍ପିଟାଲଟା ହେଲେ ବହୁତ ଲୋକଙ୍କର ଉପକାର ହୁଅନ୍ତା, ଆଉ ସମସ୍ତଙ୍କର ଗୋଟେ ଆଶା, ଆଉ ଆଶା ରଖିକିରି ଯେଉଁମାନେ ଅଛନ୍ତି ହେଲେ ପାଖପାଖ ଲୋକ ପାଖଙ୍କର ଇଏ, ଯଦି ବାହାରୁ ବିଦେଶରୁ ଯଦି କୌଣସି ଡାକ୍ତର ଆସନ୍ତି, ଲୋକଙ୍କର ବହୁତ ଭରସା ହେବ, ସେମାନଙ୍କ ଉପରେ ଭରସା ଅଛି, ଆଉ ଏତେବେଳେ ପର୍ଯ୍ୟନ୍ତ ରହିବ ଆଉ ରହୁଥିବ। ଆମେ ଦେଖିବା ଏ ମେଡ଼ିକାଲର ଇତିହାସ ବିଷୟରେ। ଯେତେବେଳେ ଡକ୍ଟର ୱିଲକିନ୍ସ 1936
1952 অর্থাৎ 1936 মসিয়ারু 1951 মসিয়া মধ্যে সে ডাক্তার ভাবরে এ অঞ্চলর গরিব দলিত জনসাধারণকু চিকিৎসা সেবা প্রদান করিলে। পরিচয় দিন, মো নাম আব্দুল বারি। তো আপন যে এমএমসি হসপিটাল বিষয়ে কোন কইবা চাহান্তি? সে তো এক প্রসিদ্ধ চিকিৎসালয় ছিল যাকি সারা ভারতর চিকিৎসা দৌলা সুবিধা এপরিকি বেঙ্গালোরু কলিকতারু বি রোগী আসি ভালো হয়েছে। সে সময় মোর বড় মা ব্রহ্মপুর শহরে রুলে সি রোগগ্রস্ত হয়ে সেতবে ব্রহ্মপুরের তো মেডিকেল কলেজ নথিলা সেতবে কটক এবং বিশাখাপাটনা যাই মধ্যে সেঠারে চিকিৎসিত হয়ে পারলে না সফল হয়ে নপার ফলরে গুড়ুদেগিরি ফেরি আসি ডক্টর থমাস দ্বারা চিকিৎসিত হয়ে শল্য চিকিৎসা দ্বারা সে ভালো হয়ে পারে। কোন মশার কথা এটা? সেটা প্রায় 68-69 মশার কথা। তাঁর কোণ হয়েছিল কোন রোগ? তাঁর পেটের এক রক্তজনিত কোন গোটা রোগ ছিল। আপনার সেটা কত বর্ষ হয়েছিল? সেটা তো মুঁ ছোট ছুয়া 7-8 বছর ছুয়া। তো আপনার সে কেমতি আপনার সব জড়িত ছিল এমএমসি হসপিটাল সহ? এমএমসি হসপিটাল সহ তো সেতবে সমস্ত জড়িত ছিল। এপরিকি সোরড়া ভঞ্জনগর রোগ হলে লোককে জিপ করিকি নেইকি উদয়গিরি আসুছিল। সেসবরে তো অ্যাম্বুলেন্স সুবিধা নথিল, সেই সময় সে অনুসারে সে চিকিৎসিত হয়ে পাবে। আজ্ঞা, এবে যে বর্তমান আমার সিএচসি অছি গোষ্ঠী স্বাস্থ্য কেন্দ্র অছি সেটা চিকিৎসা ব্যবস্থা কেউ প্রকার চালছে উদয়গিরি? সেটা তো কেবল সাধারণ রোগ চিকিৎসা হুয়ে, কিছু গুরুতর রোগ চিকিৎসা দিয়া যায় না। এপরিকি কৌশি প্রকার শল্য চিকিৎসা না, সর্জরি না, এপরিকি ডেলিভারি মধ্যে বেড়ে বেড়ে রোগীকে রিফের করে দিয়া হচ্ছে ফুলবাণী এবং ব্রহ্মপুর। Music Studio.